2020 ମସିହାରେ କରୋନା କାରଣରୁ ଟୋକିଓ ଅଲିମ୍ପିକ୍ସକୁ ସ୍ଥଗିତ କରାଯାଇଥିଲା, କିନ୍ତୁ ଫାଇନାଲି ଟୋକିଓ ଅଲିମ୍ପିକ୍ସ ଏବେ ଆରମ୍ଭ ହୋଇଯାଇଛି ଆଉ ଭାରତ ତାର ପ୍ରଥମ ମେଡାଲ ନେବାରେ ସଫଳ ହୋଇଛି। ଭାରତ ତରଫରୁ 17ଟି କାଟେଗୋରୀରୁ 115ଟି ଖେଳାଳିଙ୍କୁ ଟୋକିଓ ପଠାଯାଇଛି, କିନ୍ତୁ ଏହି ଅଲିମ୍ପିକ୍ସରେ ବହୁ ଲୋକପ୍ରିୟ ଖେଳାଳି ମାନେ ବାଦ୍ ପଡ଼ିଛନ୍ତି। ସେଥିମଧ୍ୟରୁ ପ୍ରଥମ ଖେଳାଳି ହେଉଛନ୍ତି ହିମା ଦାସ। ହିମା ଦାସଙ୍କର ହ୍ୟାମଷ୍ଟ୍ରିଙ୍ଗରେ ଇଞ୍ଜୁରି ହେବା କାରଣରୁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଦ୍ୱିତୀୟ ହେଉଛନ୍ତି ସାଇନା ନେହୱାଲ। ସାଇନା ନେହୱାଲଙ୍କ ନିଙ୍ଗଲ ଇଞ୍ଜୁରି କାରଣରୁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ତୃତୀୟ ହେଉଛନ୍ତି ସୁନୀଲ କୁମାର। ଦୁଇଥର ଅଲିମ୍ପିକ୍ସ ମେଡାଲିଷ୍ଟ ସୁନୀଲ କୁମାରଙ୍କ ନାମରେ ମର୍ଡର କେସ୍ ଚାଲିଥିବାରୁ ତାଙ୍କ ବଦଳରେ ଅମିତ ଧାନକର ଅଲିମ୍ପିକ୍ସ ଖେଳିବାକୁ ଟୋକିଓ ଯାଇଛନ୍ତି। ଚତୁର୍ଥ ହେଉଛନ୍ତି ଦୀପା କର୍ମାକର। ଦୀପା କର୍ମାକରଙ୍କ ଏକ ସାଂଘାତିକ ନି ଇଞ୍ଜୁରି କାରଣରୁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଆପଣମାନେ ଏହି ଫ୍ୟାକ୍ଟ ବିଷୟରେ କ'ଣ ଭାବୁଛନ୍ତି ତାହା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।